ବାହାରିବ ଜଣେ ସେଥିରେ ତାକୁ ଟିକେ ପଡ଼ିବ ସେଟାକୁ ଗୋଟେ କାଟିକି ଗୋଟେ ପଲିଥିନ୍ ଗୋଟେ କରିକି ଗୋଟେ ପ୍ୟାକିଂ କରି ଦେଇଦେବ କରି ନେବ ସେ ବିକା କରି ପଡ଼ିବ ସେଇଟା କାଲି ସକାଳେ କାଟିଦେବ ହେଲା ଆଉ କଷ୍ଟ କରିବ ଗୋଟେ ସବଜି ଫେରି ପଡ଼ିଲେ ସକାଳେ କାର୍ରେ দিয়ে ଦେବ ଟିକେ କାଲି କାର୍ରେ ଏବେ ଯାଅ ନିଜେ ଟିକେ ପହଞ୍ଚିନି ଘରୁ ତମେ ସେତେବେଳେ ଘରୁ ରେଡ଼ି ହେଇଯାଅ ଏପଟେ ତମେ ତ କହିଥା ରେଡ଼ି ହେଇକି ଆସ ତମେ ରେଡ଼ି ହେଇକି ସକାଳେ ରେଡ଼ି ହେଇକି ଘରୁ ବାହାରିବ ଆଉ ଘରୁ ଯିବା ରୁମ୍ ଯିବା ଦରକାର ନାହିଁ ରୁମ୍ ଧରି ବ୍ୟାଗ୍ ଧରି ପଳେଇ ଛିଡ଼ା ହେବ କାହିଁକି ତମେ ପାଖରେ ତମେ ରୁମ୍ ଧରି হ্যালো